ତେବେ ଗୁଗାର ଆମର 14 ପ୍ରୋ କିଣା ହେଇଛି ନୂଆ, ଆପଣ ଭାଇଙ୍କ ଦୋକାନରୁ କିଣା ହେଇଛି, ପୁରା ନୂଆର ଉପରେ ଅଛି। ଦେଖନ୍ତୁ ଗୋପାଳିଆ ଲସି, ଲସି ଉପରେ ଆଇଟମ୍ ବହୁତ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ଗୁଡ଼ି ଦ୍ୱାର କଲାଣି, ମୁଁ ଏବେ ଠିଆ ହେବି। ତେବେ ଆଜି ଆମ ଘରକୁ ଆସି ଗୁଗା ଆସିଛି। ଗୁଗା ତ ଆପଣଙ୍କୁ ଚିହ୍ନେଇଥିଲି, ସେ ତାଲଚେରେ ଥିଲା, ଏବେ ପଳେଇଯାଇଛି ଆମର ପଟ୍ଟାମୁଣ୍ଡେଇ ମେଡ଼ିକାଲକୁ। ଯଦି ପଟ୍ଟାମୁଣ୍ଡେଇ ମେଡ଼ିକାଲରେ କାହାର ସାହାଯ୍ୟ ଦରକାର ରହିଥାଏ ତେବେ କଣ୍ଟାକ୍ଟ କରନ୍ତୁ, ସେ ନିଶ୍ଚିନ୍ତ ତୁମକୁ ସାହାଯ୍ୟ କରିବ। ତେବେ ଆଜି ଯାଉଛୁ ତାର ଗୋଟେ ଆଇଫୋନ୍ କିଣିବାକୁ, 14 ପ୍ରୋ ନହେଲେ ପ୍ଲସ୍ ଯେଉଁଟା ହେଲେ ତ ଆମେ ଆଣିବୁ। ତେଣୁକରି ଏଇଖିଣା ଆମେ କଟକ ବାହାରିଛୁ, ଦୁଇ ଜଣ କଟକକୁ ଯାଇକି ମୋବାଇଲ କିଣି ଧରିକି ଆସିବୁ। ତେବେ ତା ଆଗରୁ ଟିକେ ଚା ଫା ପି ଘରୁ ମୁଁ ବାହାରୁଛି। ତେବେ ଯେଉଁମାନେ ମୋ ଚାଲ ଭାଇ, ହଁ ସେ ଜଗନ୍ନାଥ ତାର ଭାଇ, ତେଣୁକରି ଫଟୋଟି ମୋତେ ବି ମିଳିଥିଲା ବଡ଼ ବିଲ୍ ଆମେ ଯେଉଁ ଯାଇଥିଲୁ, ଆଉ ବହୁତ ସୁନ୍ଦର ଫଟୋଟି ଦେଇଥିଲେ। ଯାହା ତେବେ ତାଙ୍କ ଜଗା ତାର ଭାଇ ଆଉ ଗୁଡ଼ିର। ତେବେ ଆସନ୍ତୁ ଆଗକୁ ବଢ଼ିବା। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ। ଚା ପିଇବୁ, ଚା ପିଇବୁ, ଆରେ ହଁ ଏଇ ମୁଣ୍ଡ ଗଲାଣି ତାର ଚାହା ବିସ୍କୁଟ ଲଗେଇ ଇଏ କରିବ। ଚାହା ଦେ ମାଗିଲାଣି, କଥା କହିବୁନି, ଖାଲି କଥା କହିବୁନି, ଖାଲି ଠାରିବୁ। ମେଘ ଝିପିଝିପି ପକେଇଲା, ଏବେ ମେଘ ଝିପିଝିପି ପକେଇଲାଣି, ପଳେଇ ଉପରକୁ। ଏବେ କାନ କପ୍ ବି ଧୋଇଲାଣି, ତାପରେ ମୁଁ ରଖିଛି ଚାହା, ତାପରେ ଚାହା ପିଇକି ବିସ୍କୁଟ ପକେଇ, ବିସ୍କୁଟ ପକେଇଛି ଖାଇବ ବୋଲି। ଖାଉନୁ କାଢ଼େ କାଢ଼େ, ଇରେ ବାବା ଚାହା ଢାଲିଲାଣି, ସେ ଆଉ ଥିଲେ ସିନା ହବ ରେ। ଆଚ୍ଛା କାନା ଖାଉନୁ କିରେ, ହେଇ ତାହେଲେ ମାମ ତ ଚାଲିଛି ଆଉ। ଏବେ ଆମେ ଆସି କଟକ ମେଡ଼ିକାଲ ପାଖରେ ଆମେ ଦୋଳମୁଣ୍ଡେଇ ଯିବୁ, ତେଣୁକରି ଗୁଗା ତାର ଫୋନ୍ କରୁଛି, ତା ଭିତରେ ଆମେ ଠିଆ ହେଇଛୁ। ପୁରା ରାସ୍ତା ଭୋପାଳ କରିଦେଇଛି, ତ ଆପଣ ଦେଖିଥିବେ ସବୁ, ଆଉ ଚୁଟୁ ଗ୍ରାମ ପୁରା ବେଶୀ ହେଇଯାଇଛି। ତେବେ ଆସନ୍ତୁ, ଆଉ ଅଳ୍ପ ସମୟ ବାଟ ରହିଲା ଆମ ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇ ଯିବା ଗୁଗା ନମ୍ବର ଆସି ପହଞ୍ଚିଯାଇଛି ମୋବାଇଲ ଦୋକାନରେ। ଦେଖନ୍ତୁ ମୋବାଇଲ ଗୁଡ଼ିକ ଥୁଆ ହେଇ ସବୁ କିଣିବା ଆମେ, ଆଉ ଗୁଗା ଯଦି ଗୋଟେ କିଣିବ ଆଇଫୋନ୍, ତାପରେ ଆମେ ଯିବା ନେଇକି। ଆଉ ଦେଖନ୍ତୁ ଭାଇ କେମିତି କ'ଣ ଅଛି ସବୁ ଦେଖିଲି। ତେବେ ଗୁଗାର ଆମର 14 ପ୍ରୋ କିଣା ହେଇଯାଇଛି ନୂଆ, ଆପଣ ଭାଇଙ୍କ ଦୋକାନରୁ କିଣା ହେଇଛି, ପୁରା ନୂଆର ଉପରେ ଅଛି। ତାର ଇଚ୍ଛା ଥିଲା ଅନ୍ୟ ମୋବାଇଲ ନେବାକୁ, ତେଣୁ ଅଛି ତ 14 ପ୍ରୋ ଭଲ ଅଛି, ତେଣୁ ଭାଇଙ୍କ ପାଖରୁ ନେଉଛି। ଆଉ ଭାଇ ଛାଡ଼ିବ, ଆମ ପିଲା ଛାଡ଼ିବ, ଆମ ଦୋକାନ ହେଉଛି ଏମ୍ କ୍ଲବ୍, ନାଇଁ ଏମ୍ କ୍ଲବ୍ରୁ ଆମେ ନେଇଛୁ, କଟକ ଆମର ଦୋଳମୁଣ୍ଡେଇରୁ ଟିକେ ବାହାରକୁ ଆମର ଛତ୍ରବଜାର ଗୋଟେ ଆସିଲା ବେଳକୁ ଏସ୍ପି ପେଟ୍ରୋଲ ଟ୍ୟାଙ୍କ ଅଛି, ସେଇଠୁ ନେଇଥିବ ତା ସାମ୍ନାରେ ଆମେ ନେଇଛୁ, ଆଉ ଭଲ ରେଟ୍ରେ ଭାଇ ମଧ୍ୟ ଦେଉଛନ୍ତି। ତେଣୁକରି ଆମେ 14 ପ୍ରୋ କଥା ସେ ନେବାର ଥିଲା, ତାର 14 ପ୍ଲସ୍ କି ଆଉ କ'ଣ ନେବାର ଥିଲା, କିନ୍ତୁ 14 ପ୍ରୋ ଭଲ ତ ଅଛି, 14 ପ୍ରୋ ନେଇଗଲା। ଆଉ ଭଲ ରେଟିଂ ଦେଖିବି, ଆଉ ତ ଦେଖ ଏତେ ଟଙ୍କାର ତା ସହିତ ଚାର୍ଜର ଗୋଟେ ନେବାକୁ ପଡ଼ୁଛି, ଏଇ ତ ଗୋଟିଏ ଝାମେଲା ଆଉ ସାମସଙ୍ଗ ଆଉ ଇଏ କରୁଥିଲେ, ଆଉ ଚାର୍ଜର କିଣିବ, ଇୟରଫୋନ୍ କିଣିବ। ଏବେ ଟଙ୍କା ଦେବାର ପାଳି, ତେଣୁକରି ଗୁଗା ତାର ଗଣି ଚାଲିଛି ପଇସା, ଏଟିଏମ୍ରୁ ଉଠେଇ ତାର ଗଣା ଗଣି ଚଲେଇଛି ପଇସା। ତା ଭିତରେ ଥରେ ମେଲ୍ ଆଇଡ଼ିଟା ଆମର ଖୋଲାଯାଉଛି, ତାର ଆପେଲ୍ରେ ମେଲ୍ ଆଇଡ଼ି ରହିବ, ଆଉ କ'ଣ ଆପେଲ୍ ଷ୍ଟୋର୍ ଆପେଲ୍ କ'ଣ ଭାଇ, ତାର ତ ସବୁ ତାର ନିଜସ୍ୱ ନୁହେଁ, ତା ଷ୍ଟୋର୍ ଆଣିବ, ଆଉ ଯାହା ସବୁ ଫୋନ୍ ପେରେ ଦିଆହେଇଥିଲା। ତେବେ ଆମେ ଏଇକ୍ଷଣା ଗୋଟେ ହୋଟେଲ୍ରେ ବସି ଖାଉଛୁ, ମୋର ମୁଁ ମଟନ୍ ମଗେଇଛି, ଗୁଗା ତାର ଚିକେନ୍ ମଗେଇଲା,
ସବୁ ଏଇସବୁ ଆଇଟମ୍ ଅଛି ମଟନ୍ ସହିତ ଖାଉଛୁ ଆମେ ଆଉ ତେବେ ଗୁଗାର ମୋର ଏବେ ମସଲାବାଲା ଡ୍ରିଙ୍କ୍ସ ଆମେ ପିଉଛୁ ମୋର ଆସି ଥୁଆ ହେଇଛି ଖାଦ୍ୟ ତ ଯାହା ଲାଗିଲା ତେଣୁ ଗୋଟେ ଟେପିଆ ହେଇଯିବ ଆଉ ଏବେ ଆମେ ଆସି ପହଞ୍ଚିଛୁ ସାଲେପୁରରେ ସାଲେପୁରରେ ଆମର କଲେଜ ରୋଡ଼ରେ ଯେଉଁ ଲସି ଦୋକାନ ହେଉଛି ସେଇଠି ଲସି ପିଉ ବୋଲି ଏଠି ବହୁତ ବଢ଼ିଆ ଲସି ଦିଆଯାଏ ଆମେ ଆଗରୁ ମଧ୍ୟ ପିଉଛୁ ଏବେ ଦେଖନ୍ତୁ କେମିତି ସେ ଲସିଟାକୁ ବନାଉଛନ୍ତି ଏବେ ଆମେ ଅଛୁ ସାଇ ଲସି ଦୋକାନରେ ଦେଖନ୍ତୁ ଗୋପାଳିଆ ଲସି ଲସି ଉପରେ ଆଇଟମ୍ ବହୁତ ଅଛି ତେଣୁକରି ଭଲ ଲାଗିବ ସାଲେପୁର ଆମର ବସ୍ ଷ୍ଟାଣ୍ଡ ପାଖାପାଖି ସାଲେପୁର କଲେଜ ରୋଡ଼ରେ ରହିଛି ଲସି ବଢ଼ିଆ ଲାଗୁଛି ଏବେ ଆମର ଦୁଇଟା ପାର୍ସଲ କରୁଛନ୍ତି ଭାଇ ମିଶୁଛନ୍ତି ଆମେ ଦେଖିବା ଦହି ପଶିଲା ଭାଇ 20 କିଲୋମିଟର ଯିବନି ନଡ଼ିଆ ଅଳ୍ପ ଯିବ ଭାଇ ଏଇଟା କ'ଣ ମିଠା କ'ଣ ମିଠା ମିଠା ଏବେ ଆମର ପାର୍ସଲ ତିଆରି ହୋଇଯାଉଛି ପାଣି ଗିଲାସ ସବୁ ଫେରିଯାଇଛୁ ସନ୍ଧ୍ୟା ସୁଦ୍ଧା ଫେରିଯାଇଛୁ ଗୁଟି ପାଇଁ ଗୋଟେ ସରପ୍ରାଇଜ୍ ଅଛି ହଳଦୀରାମର କ'ଣ ସୁନୁ ପାମ୍ପୁଡ଼ି ସେ କହିଥିଲା ଗୋଟେ ସୁନ ପାମ୍ପୁଡ଼ି ଖାଇବ ବୋଲି ତାଙ୍କୁ ତା ପାଇଁ ଗୋଟେ ସୁନ ପାମ୍ପୁଡ଼ି ହେଇଛି ଆଉ ରାତି ମଧ୍ୟ ଅନେକ ହେଲାଣି ତେବେ ଆମର ଖାଇବା ପିଇବା ପାଇଁ ଆରମ୍ଭ ହେବ ଆସୁନୁ ଦେଖିବା କ'ଣ ସବୁ ଖାଉଛୁ ତଥାପି ଆମ୍ବ ଆଜି ବଢ଼ିଆ ବଢ଼ିଆ ଆମ୍ବ ବଢ଼ା ହେଇଗଲାଣି ଖାଇବା ଆମ୍ବ ରୁଟି ଆଉ କ'ଣ ସବୁ ଦେଖିବା ଦେଖନ୍ତୁ ରୁଟି ଭଜା କ୍ଷୀର ଆଉ ଆମ୍ବ ଆଜିର ରାତିର ଭୋଜନ ମୋର ତେବେ ଆଉ ଖାଇବା ତେବେ ଆଜିର ବ୍ଲଗ୍ ଶେଷ କରୁଛି
ଖାଇ ପିଇକି ଆଜି ଟିକେ IPL ମ୍ୟାଚ୍ ଅଛି, ଏପର୍ଯ୍ୟନ୍ତ ଖେଳ ହେଇନି କ'ଣ ବର୍ଷା ପାଇଁ, ତେଣୁ ଖେଳ ହେବ ତାହେଲେ ଖେଳ ଦେଖିକି ଆଉ ଗୋଟେ ମୋବାଇଲ ଦେଖାଦେଖି କରି ରାତିରେ ଶୋଇବା। ଏବେ ଏଇଠି ରଖୁଛି ବ୍ଲଗ୍କୁ, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଥରେ ନିବେଦନ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତେବେ ଏବେ ସୁନପା ପୁଡ଼ି ଆମର ଖିଆ ହେବ ଖାଇସାରିଲା ପରେ। ଗୁଡ଼ି ଖାଇବ ବୋଲି ବାହା ହେଲାଣି, ଭାରି ପ୍ରିୟ ହେଉଛି ସୁନପା ପୁଡ଼ି। ତୁ ଖୋଲ ନା ଗୁଡ଼ି, ଗୁଡ଼ି ତୁ ଖୋଲ ନା, ସେ ସବୁ ଉଡ଼ି ଆଡ଼ି ଯିବ କିଣାର ପବନ ଆମେ ଦେଉଛ ଫ୍ୟାନ୍ ଯୋଉ ହିସାବରେ ଚାଲିଛି। ବାହାରିବ କେମିତି ଉଡ଼ିଯିବ, ଉଡ଼ିଯିବ, ଖା ଖା ସେ ଖା। କେମିତି ହେଇଛି? ହ୍ୟାଲୋ, ହଁ ତୁ କରୁ ଗୋଡ଼ି। ବେସନ ଘିଅ ଯେତିକି ବେସନ ତିନି ସେତିକି କାଟିକି ଦେବା।